So bless you. जल्दी गली गला सब सर आम 26 तारीख दिन जो 26 तारीख दिन पल आस तु एम कहीं सीरीयस कैमेरा को अन कल कौन ये सीरीयस कौन अबे ये तो से बड़ा कैमेरा भी नुहे जो बाहर जो यूज हुए भल आस कौन तो सुंदरी देखिया पाई एडी मु तो वीडियोटा करछी नै नै तो हमर छोकरा में न जा बर से देखि हां मैं छोकरा देखि हम तो देखि कितना लग गया कि साउंड जरा कॉपीराइट हो गेले राइट कॉपीराइट कॉपी क्लेम कॉपी स्ट्राइक मोर ऑलरेडी तीन चार वीडियो रे कॉपी क्लेम ही स्ट्राइक स्ट्राइक हो लोक आस कैमेरा टी जा रही ना गली गल सर कि तू ना साउंड देवी कॉपी कॉपी कॉपीराइट मत रहा दरकार नहीं कथा नुबे मो रूम कथा कथा सर ताने कैमरा रे फ्री पारियो ना कोन मॉडलिंग करियो कोदु नै के भलो मॉडलिंग करे एक्टर माने कोन एक्टिंग कोन ना दिखि हे कोन आला एक्टर बनते with camera why some reason and we banana तो ब्लॉग करता छोटा छोटा से था छोटा छोटा से जब हम बोल के ना करन कौन बे ये पर दुबनी आ जाता है हां चल ना मुझे आड़ो बोल दे कैमरा पड़ीउनी जा करियो पड़ीउनी जा करियो पड़ीउनी ये पड़ी गलो सल्ला पहले जोड़ी गोटे गाइड रखी दिए सरला कौन अच्छी दुबई मेन रोड आम लक्ष्मी मार्केट रेन रोड आनंद बजार आनंद मार्केट खेल चलती न्यूज रिपोर्ट न कहले रही जातु भाई कैमरा रखी आसे कैमरा को रखी तो रखी आसे कितना है मार्च बड़ा तो दस्तर पके कैमरा तक सड़ा एक्टिंग कौन किसी मिले कथा गोटे कैमेरा संभाल तम हाथ तुम क्यों चले आते हर रोज सही गाड़ी कार प्लेन है ना मर मस्त मस्त बस कंडक्टर देखिए मिनट मिल कट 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 कर कॉल आसीला कॉल हां कहां चला नहीं कहां ना हां मैं पहुंचलो नहीं घर तो कांदो नहीं था ना से सोया ऊपर हला है ताको नींद लागला नहीं हां मां देखिए हसु भाई से कहीं तो ले लो
ତା ଦସ୍ତର କ୍ୟାମେରାଟାକୁ ପକେଇ ଦେଇକି ହସି ଯାଉଛି ଦୁଇ ଜଣ। ହଁ ହେଇଗଲା ଯା। ଫାଇନାଲି ଆମେ ଏଟିଏମ୍ ଯାଇକି ଏବେ ଆସିଲୁ ତ ଏବେ ଘରକୁ ଯିବା। ବ୍ଲଗ ମାନେ ବ୍ଲଗ ବନଉଛି ଆସୁନାହାନ୍ତି ଏଗୁଡ଼ା କିଛି କାମକୁ ନାହିଁ ଖାଲି କହୁଛନ୍ତି ନା କୁ ଏଇଟା କରିବି ସେଇଟା କରିବି କିନ୍ତୁ କିଛି କାମ। ହଉ ଚାଲ ଯାହା ହେଲା ହେଲା ଆଉ ଘରେ ବ୍ଲଗ ବନେ ଆଉ ପୁତ୍ରୁ। ହଁ ଏଇଟା ଦେଖିବାନି ଏଇଟା ଦେଖିଲେ ସେଟା କପି ଷ୍ଟ୍ରାଇକ୍ ହେଇଯିବ ମୋର। ଫାଇନାଲି ଟିକେ ବାହାରକୁ ଟିକେ ଆସିଛି ବୁଲାବୁଲି କରିବା ପାଇଁ। ମୁଁ ଗେମ୍ବଲ୍ ବି ଆଣିନି ସାଥିରେ ନା ମାଇକ୍ ଆଣିଛି କିଛି ନାହିଁ ଜଷ୍ଟ ଲୁକ୍ ପୁରା ଭ୍ୟୁ ପୁରା ଭଲ ଅଛି ସେଥିପାଇଁ ପଳେଇ ଆସିଛି। ଆଉ କ'ଣ କହିବି ଆଜି ସକାଳୁ ତ କିଛି କରାଇନି ସକାଳୁ 7:30 ଆଜିକାଲି ଲେଟ୍ରେ ଉଠା ହେଉଛି ଟିକେ ଟାଇମ୍ ଟିକେ ଚେଞ୍ଜ ହେଇଗଲା ଏବେ ଥଣ୍ଡା ଦିନ। ମୁଁ ତ ଭାବୁଥିଲି ଓଡ଼ିଶାରେ ବି ଥଣ୍ଡା ହେଉନଥିବ ମୋତେ ଯେତିକି ମୁଁ ଯେଉଁଦିନ ଆସିଲି ସେଦିନ ଏତେ ଥଣ୍ଡା ଲାଗୁନଥିଲା ବଟ୍ ରାତିରେ ଯେଉଁ ଥଣ୍ଡା ହେଲା ମୋ ଦିଦିକୁ ମୁଁ ପଚାରୁଥିଲି କି କାଇଁ ଥଣ୍ଡା ତ ହେଉନି କିଛି ତା'ପରେ ସେ କହିଲେ କି ଟିକେ ଟିକେ ୱେଟ୍ କଲେ ତା'ପରେ ଯାଇକି ଜଣାପଡ଼ିବ ଥଣ୍ଡା ହେଉଛି କି ହେଉନି। ତା'ପରେ ମୁଁ ଦେଖିଲି ବହୁତ ଜୋରସେ ଥଣ୍ଡା ହେଉଛି ଆଉ ମୁଁ ଗାଡ଼ିରୁ ବହୁତ ଦୂରକୁ ପଳେଇ ଆସିଛି। ଆଉ ସେଠାରେ ସାଇକେଲ ଆସୁଛନ୍ତି ଏଇ ଜାଗାକୁ ମୁଁ ବହୁତ ଥର ଆସିଛି। ମୁଁ ବହୁତ ଥର ଆସିକି ଏଇଠି ମୁଁ ବସିଛି ବୁଲିଛି ଇଭିନିଂ ସମୟରେ ବେଶୀ ଆସେ। ଆଗରୁ ଥଣ୍ଡା ଦିନ ଯେତେବେଳେ 2022ର କଥା କହିବାକୁ ଗଲେ 2022ରେ ମୁଁ ଆସିକି ଜଷ୍ଟ ସେଇ ସକାଳେ ହିଁ ଆସେ 9:30 ଆସିକି ବସିଥାଏ ଭଲ ଲାଗେ ଶାନ୍ତି ଲାଗେ ସେଥିପାଇଁ ମୁଁ ଆଡ଼େ ଆସେ। ଆଡ଼େ ବେଶୀ ଗାଡ଼ି ଫାଡ଼ି ଯାଏନି ଆସିବ ବାଇ ଚାନ୍ସ 2-3 ଗାଡ଼ି ଆସିବ ବଟ୍ ଏତେ ଗାଡ଼ି ଆସେ ନାହିଁ ତ ସେଇଟା ଆଉ। ଚାଲ ଏବେ ଟିକେ ଡେରି ପରେ ତୁମ ସହିତ କଥା ହେଉଛି। ଏଥର ଖାଲି ଭ୍ୟୁ ଦେଖ ମାନେ ସନ୍ସେଟ୍ର ଭ୍ୟୁ ସନ୍ସେଟ୍ ତ ନାହିଁ ବଟ୍ ଷ୍ଟିଲ୍ ତାର ଭ୍ୟୁ ଦେଖ ଏତେ ମସ୍ତ ଲାଗୁଛି ଭ୍ୟୁ ନା ମାନେ ମୁଁ ଡେଲି ଆସିକି ବସେ ତା ମାନେ ନୁହେଁ କି ମୁଁ ଏମିତି ଜଷ୍ଟ ଆସି ବେକାର ବସେ ବହୁତ ଭଲ ଲାଗିଛି। ଯେବେ ବି ଆସେ ମୁଁ ରାଉରକେଲା ସେତେବେଳେ ଆଇଡ଼ିଆଲ୍ ଆସିବି ଆଇଡ଼ିଆଲ୍ରେ ବସିଥାଏ। ଏତେ ସାରା ଭ୍ୟୁ ମାନେ ଏତେ ସାରା କରିସାରିଲା ପରେ ଲାଷ୍ଟରେ ମୁଁ ଏଠୁ ଏଇଠି ଯିବାକୁ ପଡ଼ିବ କମ୍ପେ ଇଭିନିଂ ହେଇଗଲାନି ବାପା ସିଆଡ଼ୁ ୱେଟ୍ କରୁଥିବେ ମୋ ପାଇଁ ବାପା ୱେଟ୍ କରୁଥିବେ ମୋତେ କହିଥିଲେ 5 ବେଳେ କାମ ଅଛି ଆଜି ଟିଭି ମୋର ଆକ୍ଚୁଆଲି ଟିଭି ବି ଖରାପ ହେଇଗଲା ତ ଲାଷ୍ଟରେ ଯେଉଁ ଏକ୍ସପାରି ଡେଟ୍ ପଳେଇଲା ଟିଭିର 3 ବର୍ଷ ନା କେତେ ବର୍ଷ ୱାରେଣ୍ଟି ଥିଲା ସେଇଟା ସରିଗଲା ଫାଷ୍ଟ। ଏବେ ଯାଇକି ସେ ଟିଭି ନେଇକି ରିପେୟାର କରିବା ଅଛି ଆଦର ଭାଇ ଏକ୍ସଚେଞ୍ଜ କରିବା ଅଛି ପ୍ଲସ୍ ଏବେ ପୁଚକୁନୁ ଯିଏ ମୋ ଭଣଜା ତ ତା'ର ବି ମାନେ ତାଙ୍କର ବି କ'ଣ ଆଣିଅଛି କ'ଣ ସମଥିଙ୍ଗ ତାଙ୍କର ବିସ୍କିଟ୍ ଫିସ୍କିଟ୍ ଆଣିଅଛି ସେଇଟା ଆଣିକି ଆସିଅଛି ଆଉ ମୁଁ ଏକଲା ଆସିଥିଲି ଆଇଡ଼ିଆଲ୍। ଆଉ ଫାଇନାଲି ଏବେ ଟିକେ ଘରକୁ ଯିବା ଘରକୁ ଯାଇକି କାମ ଗୁଡ଼ା ସାରିଯାଇଛି। ମୁଁ ସକାଳୁ ତ ଏତେ ସବୁ କାମ କରିଛି ଯେଉଁଗୁଡ଼ାକି ବିୟଣ୍ଡ ଦ ଏକ୍ସପେକ୍ଟେସନ୍ ପ୍ଲସ୍ ମୋତେ ଏଇ ଭିଡ଼ିଓଟା ବି ଏଡ଼ିଟିଂ କରିଛି ଆଉ ମୁଁ ଜାଣିନି କେତେଜଣ ମୋ ଭିଡ଼ିଓକୁ ଦେଖୁଛନ୍ତି ନ ଦେଖୁଛନ୍ତି ମୁଁ କିଛି କହିପାରିବିନି ସେଇ ଉପରେ ତ ଯେଉଁମାନେ ଦେଖୁଛ ବି ପ୍ଲିଜ୍ ସମସ୍ତଙ୍କୁ ସେୟାର କର ଆଉ କୁହ କି କେମିତି ଲାଗୁଛି ଭିଡ଼ିଓ କ'ଣ ଲାଗୁଛି ସେଇଟା ପ୍ଲିଜ୍ କୁହ। ଆଉ ଖାଲି ଦେଖୁଛ ଏନ୍ଜୟ କରୁଛ କି ନାହିଁ ସେଇଟା ମୋତେ କମେଣ୍ଟ ସେକ୍ସନ୍ରେ ବତା କମେ ମୁଁ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ବ୍ଲଗ୍ ବନାଉଛି ଯେତିକି ପାରୁଛି ମୋ ଦ୍ୱାରା ତୁମେ ଯେତିକି ମୋତେ ସପୋର୍ଟ କରିବ ସେତିକି ଆଗକୁ ବି ମୁଁ ବଢ଼ିବି ଆଉ ତୁମେ ସେତିକି କରିବନି ତ ମୁଁ ଆଉ କ'ଣ କହିପାରିବି ସେଇଟାରେ ତ ତୁମେ ଆଇ ଥିଙ୍କ୍ ମୁଁ ଖ୍ରୀଷ୍ଟମାସ ଦିନ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଯିବୁ ଆମେ ଟିକେ ଦିଦିମାନଙ୍କ ସହିତ ଯିବୁ ବୁଲିବା ପାଇଁ ଆଉ ମୁଁ ଟ୍ରାଏ କରୁଛି ଘରେ ଭିଡ଼ିଓ ବନେଇବା ପାଇଁ ବଟ୍ ଘର ଲୋକ କହୁଛନ୍ତି ନା ତୁ ଆମ ଭିଡ଼ିଓ ଏବେ ନେଇନି କିଛି ନେଇନି ସେଇଟା କହୁଛନ୍ତି ବଟ୍ ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ ଆଉ କିଛି ନାହିଁ ଯେତିକି ପାରୁଛି କମ୍ ଘର ଲୋକ ତ ମନା କରୁଛନ୍ତି ହେଲେ ବି କମ୍ ଆମ ଘର ଲୋକ ଏବେ ତ ପ୍ରିପେୟାର ନାହାନ୍ତି ଭିଡ଼ିଓ ବନେଇବା ଏଗୁଡ଼ା ସବୁ ତାଙ୍କୁ ଭଲ ଲାଗେନି କି ଆମ ଘରେ ମୋତେ ସପୋର୍ଟ ବି ଏତେ ଭଲସେ କରନ୍ତିନି ୟୁଟ୍ୟୁବ୍ ପାଇଁ ବୋଲି ହେଲେ ବି ଭିଡ଼ିଓ ବନାହେଉଛି ଆଉ ଚାଲ ମୁଁ ଏବେ ଘରକୁ ଯାଉଛି ଘରକୁ ଯାଇକି ତୁମ ସହିତ ମୁଁ ଭଲସେ କଥା ହେବି। ଓକେ ବାଏ।
ଫାଇନାଲି ଏବେ ମୁଁ ଘରକୁ ଯାଉଛି, ମାନେ ଏତେ ରାତି ହେଇଗଲାଣି, ମୁଁ ଜଷ୍ଟ ସାଙ୍ଗମାନଙ୍କ ଘର ପାଖରେ ରହିଯାଇଥିଲି, ରାତି ହେଇଗଲାଣି। ଘରୁ ବହୁତ ଥର କଲ୍ ଆସିସାରିଲାଣି ଆଉ ମୁଁ କଲ୍ର ୱେଟ୍ ନ କରିକି ଜଲ୍ଦି ଜଲ୍ଦି ପଳେଇଲେ ବେଟର ଅଛି। ଜାଣିନି କ୍ୟାମେରା କେମିତି ଅଛି କ'ଣ ଅଛି, ବଟ୍ ଯାଉଛି ଆଉ। ସାଙ୍ଗ ଘରକୁ ଟିକେ ପଳେଇଥିଲି ତ ସେଥିପାଇଁ ଟିକେ ଲେଟ୍ ହେଇଗଲା, ଆଉ ଧୀରେ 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 କରିକି ଯିବା, କ୍ୟାମେରା ଯେମିତି ନ ପଡ଼ୁ। ଯଦି ପଡ଼ିଲା କ୍ୟାମେରା ତ ମୁଁ ଫସିଯିବି, ତ ସେଥିପାଇଁ କ୍ୟାମେରା ନ ପଡ଼ିବ ଯେମିତି ସେଇଭଳିଆ ଗୋଟେ କାମଟା କରିଲେ ନା। ଆଉ ମୁଁ ଗାଡ଼ି ସାଇଡ଼୍ରେ ବୁଲିକି ପଳେଇଲେ ବେଟର ହେବ ମୋ ଆଡ଼ୁ। ତ ଚାଲ ଦେଖିବା ଆଜି ମୋତେ ଆକ୍ଚୁଆଲି ନା ସେଇଠି ନା ଆମ ଯେଉଁ କର୍ଣ୍ଣାଟକ ଆମ ଯେଉଁ କର୍ଣ୍ଣାଟକରେ ଅଛି ଯେଉଁ ହଷ୍ଟେଲ ଅଛି ଆମେ ଯେଉଁଠୁ ରହୁ, ସେଠି ମାଛ ମିଳିବନି, ମଟନ ମିଳିବନି, କିଛି ମିଳିବନି, ଖାଲି ଚିକେନ୍ ଆଉ ଅଣ୍ଡା। ଅଣ୍ଡା ଫେରେ ଏତିକି ଟିକେ ଟିକେ ଅଣ୍ଡା ମିଳିବ, ଆଉ ସେ ଚିକେନ୍ ତ କଥା ଛାଡ଼, ଦୁଇ ପିସ୍ ମିଳିଥିବ ମିଳିଥିବ। ଆଉ ମୁଁ କାଲି ମାଆଙ୍କୁ କହିଲି, ମାଆ ଟିକେ ମୋ ପାଇଁ ରାନ୍ଧିଦେବ ମାଛ, ବଡ଼ ମାଛ ଭଜା, ମୋତେ ବଡ଼ ମାଛ ଭଲ ଲାଗେ। ଛୋଟ ମାଛ, ଛୋଟ ମାଛ ଯଦି ଏତିକି ଏତିକି ଛୋଟ ଛୋଟ ପିସ୍ ଥିବ ସେଇଟା ମୋତେ ଭଲ ଲାଗିବ, କିନ୍ତୁ ବଡ଼ ମାଛ ମୋତେ ବହୁତ ଫେଭରେଟ୍ ମୋର। ତ ମୁଁ ତାକୁ ଫ୍ରାଏ କରିକି ଖାଏ, ଫ୍ରାଏ ମିନ୍ସ ଆଇ ୱାଣ୍ଟ ଟୁ ସେ ତେଲରେ ଯେଉଁ ଫ୍ରାଏ କରନ୍ତି ସେଇଟା, ହଁ ଫ୍ରାଏ ମାନେ ହିଁ ତ ସେଇଟା, ତ ସେଇଟା କରିକି ଖାଇବା। ମୋତେ ଘରୁ 10-15 ଥର କଲ୍ ଆସିସାରିଲାଣି, ଆଉ ଗାଡ଼ି ତ ଶୁଣିବାର ଅଛି ଏମିତିରେ ବି, ତ ତାଠୁ ଭଲ ଆଉ ଟିକେ ଭଲସେ ଗାଡ଼ି ଶୁଣିବା, ତ ସେଇଟା ହିଁ ମୁଁ କହୁଛି। ତ କାଲି ମାଆଙ୍କୁ କହିଥିଲି ମାଆଙ୍କ ମାଛ ଖୁଆଇବା ପାଇଁ, ଆଉ ଉପର ସେ ତାଙ୍କ ଯିଏ ମୋ ସାଙ୍ଗ ଅଛି ତାଙ୍କ ଘରକୁ ବି କଲ୍ ଆସିଗଲା, ତ ସେନେ ବି ଯିବା ଯିବାକୁ ପଡ଼ୁଛି, ତ ସେଥିପାଇଁ ତ ଦେଖାଯାଉ କ'ଣ ହେଉଛି। ମୁଁ ଜଷ୍ଟ ଏବେ ହଁ ଫାଇନାଲି ମୁଁ ଘରକୁ ପହଞ୍ଚିବି ଗଲି, ପହଞ୍ଚିକି ଏବେ ଘର ଭିତରକୁ ଏଣ୍ଟ୍ରି ବି କରିଦେବି, ଏଣ୍ଟ୍ରି କରିସାରିଲା ପରେ ହିଁ ସବୁକିଛି କଥାବାର୍ତ୍ତା ହେବା। ତ ଘରର ଗେଟ୍ ଖୋଲାନି, ଘରର ଗେଟ୍ ଫାଷ୍ଟ ଖୋଲିବାକୁ ପଡ଼ିବ ମୋତେ। ଘରର ଗେଟ୍ ଖୋଲି ସାରିଲା ପରେ କାକା ଆସିଯାଇଛନ୍ତି ମୋ ଘରେ, ଏବେ ତ ମୁଁ ବାହାରିଛି, କାକା ଆସିଯାଇଛନ୍ତି ଆମ ଘରେ, ଏବେ ତ ମୁଁ ବାହାରିଛି। ତ ଫାଷ୍ଟ ଗେଟ୍ଟା ଖୋଲିକି ଗାଡ଼ିଟା ଭିତରେ ପକାଇଥାନ୍ତି, ଏବେ ଚାହୁଁଛି କ'ଣ ପାଇଁ କି ମୁଁ ଜାଣିଛି ଏବେ ଛୋଟ ଛୋଟ ବ୍ଲଗ୍ ହିଁ ଆସୁଛି, ଫ୍ୟାମିଲି ବ୍ଲଗ୍, ଫ୍ୟାମିଲିରେ କେହି ଆସୁନାହାନ୍ତି, କ୍ୟାମେରା କୁ ସବୁ କହୁଛନ୍ତି କ୍ୟାମେରାକୁ ଗଲେ ଆମେ କ'ଣ କରିବୁ କ'ଣ ନାହିଁ। ବଟ୍ ଷ୍ଟିଲ୍ ମା ଏଇଟା ଶୁଣ, ଏଇଟା ଶୁଣ, ବସୁନ ମାଆଙ୍କୁ ଟିକେ କହିବା, ଟିକେ କହିଦିଅ ମୋ ଯେଉଁ ଭିୟର୍ସ ଯେତିକି ଅଛନ୍ତି ତାଙ୍କୁ ଖାଲି ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ, କମେଣ୍ଟସ୍ ଭଲ ଭଲ କରିବା, ଭଲ ନାହିଁ ଖରାପ କଲେ ବି ଚଳିବ, ବଟ୍ ଟିକେ ଡିସିପ୍ଲିନ୍ ୱେରେ କହିଦିଅ, କୁହ କି ସବସ୍କ୍ରାଇବ୍ କରିବ ଲାଇକ୍ କରିବ ବୋଲି। ଉଠିକି ସେ ବି ପଳେଇଲେ କ'ଣ କହିବି ତାଙ୍କୁ, ଭଉଣୀମାନଙ୍କ ଉପରେ ଟେଷ୍ଟ କଲେ। ତ ଏଇଠି ଭଉଣୀ ବସି ତାକୁ ବି ଟିକେ କହିବା, ଟିକେ ମୋ ଭିୟର୍ସ ମାନଙ୍କୁ ଟିକେ କିଛି କହିବା ପାଇଁ, ଇଏ ସହିଗଲା ଏ ପଚୁକୁନୁ, ଇଏ ହେଉଛି ଆମ ଭଣଜା ସହିଛି, ଗଲୁ ମଲୁ ଗଲୁ ମଲୁ ଭଣଜା। ଆଉ ଚାଲ ମୁଁ ଟିକେ ଆଉ ଟିକେ ଘରେ ତୁମକୁ ଦେଖଉଛି କିଏ ଅଛନ୍ତି, କହୁଛନ୍ତି ରେଡ଼ି ହେଇକି ବ୍ଲଗ୍ ନା। ହଉ ଚାଲ ଫାଇନାଲି ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିବାକୁ ଚାହୁଁଛି, ଲାଇକ୍ କର, ସବସ୍କ୍ରାଇବ୍ କର, ଯଦି ଭଲ ନ ଲାଗିଲା ତ ଭଲସେ ସବସ୍କ୍ରାଇବ୍ କର। ଟିଲ୍ ଦେନ୍ ବାଏ ବାଏ।